ଦିନ ବିତିଲା, ବେପାର ବନ୍ଦ, ପରିବାର ଚଳିବାକୁ ପାଖରେ ପଇସା ନାହିଁ। ସେଥିରେ ପୁଣି ମୁଣ୍ଡରେ କରଜ ଟଙ୍କା। ମେରଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟି ଗଲା। କ୍ଷତିପୂରଣ ବାବଦରେ ପଇସାଟିଏ ମିଳିଲା ନାହିଁ କି ଆସ୍ଥୟୀ ଭାବେ ବେପାର କରିବାକୁ ଉପଯୁକ୍ତ ସ୍ଥାନ ମିଳିଲା ନାହିଁ। ତେଣୁ କରଜ ଟଙ୍କା ସୁଝିବେ ନା ପେଟ କଥା ଚିନ୍ତା କରିବେ, କିଛି ବୁଝିପାରୁନାହାନ୍ତି ସେମାନେ। ଏହା ହେଉଛି ବିଏମ୍ସି 33 ନମ୍ବର ୱାର୍ଡ ଅନ୍ତର୍ଗତ ଝାରପଡ଼ା ଗଣେଶ ମଣ୍ଡପ ହାଟରୁ ଉଚ୍ଛେଦ ହୋଇଥିବା 400ରୁ ଉର୍ଦ୍ଧ୍ୱ ବ୍ୟବସାୟୀଙ୍କ ଦୁଃଖ। ବ୍ୟବସାୟୀଙ୍କ ଅଭିଯୋଗ ଅନୁଯାୟୀ ଗତ ଏପ୍ରିଲ 8 ତାରିଖରେ ବିଏମ୍ସି ଓ ବିଡିଏ ଜବରଦସ୍ତି ବିନା ନୋଟିସ୍ରେ ଏହି ହାଟକୁ ଉଚ୍ଛେଦ କରିଥିଲା, କିନ୍ତୁ କୌଣସି ଥଇଥାନ ବ୍ୟବସ୍ଥା କରିନଥିଲା। ଫଳରେ ବ୍ୟବସାୟୀମାନେ ଦୋକାନରୁ କିଛି ଜିନିଷ ଖାଲି କରିପାରିନଥିଲେ, ଫଳରେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହୋଇଯାଇଥିଲା। ସବୁ ଦିଗରୁ ହତାଶ ହେଲା ପରେ ବ୍ୟବସାୟୀମାନେ ଏବେ ଚିନ୍ତାରେ। ପରିବାର ତ ପେଟ ପୋଷଣ କରିବା ବର୍ତ୍ତମାନ ସମ୍ଭବ ନୁହଁ, ଖରା ତରାରେ ପଡ଼ିଛୁ। ପ୍ରତିଶ୍ରୁତି ଦିଆହେଉଛି 4 ଦିନରେ କରିଦେବୁ, 4 ଥର ଗଲୁ ମେୟର ପାଖକୁ, କମିଶନର ପାଖକୁ ଗଲୁ, କମିଶନର କହିଲେ 7 ଦିନ ଭିତରେ ଆପଣ କମ୍ପ୍ରମାଇଜ୍ କରିକି ଆମେ ଦେଇଦେବୁ। ସେ 7 ଦିନ ସାଧୁ କହିଲେ ଆଜିକି 7 ଦିନ 21 ଦିନ ଗଲାଣି, ତା ବି ନାହିଁ, ଟିକିଏ ବି ଆସିକି ପଚାରୁନାହାନ୍ତି କିମ୍ବା ମେୟର ବି ଏଠିକି ଆସୁନାହାନ୍ତି। ତମେ କେଉଁଠି ଭଲରେ ଅଛ କି ମନ୍ଦରେ ଅଛ କିଛି ନାହିଁ। ନବୀନ ବାବୁ ଦେଶର ସବୁ ଭଲ କାମ କରୁଛନ୍ତି, କିନ୍ତୁ ଏଇଗୁଡ଼ାକ ଦୁଃଖଦ ଜିନିଷ କଲେ ଆମେ ଗରିବ ଲୋକଙ୍କୁ ତଣ୍ଟି ଚିପିଲେ, ଏ ରାଜନୀତି ପୁରେଇକିରି ଗରିବ ଲୋକ କଥା, ଏଗୁଡ଼ା ଗରିବ ଲୋକ ମରୁଚୁଟି ବଡ଼ଦାଣ୍ଡରେ ପଡ଼ିଲା ଭଳିଆ ପଡ଼ିଛୁ। ଆଉ ସିଏ ଯଦି ଆମ କଥା ସିଏ ସବୁବେଳେ କହୁଛନ୍ତି, ଗରିବଙ୍କ ସାଥିରେ ଅଛନ୍ତି ବୁଝିଲେ, ସିଏ ଯଦି ନ ବୁଝିବେ ଆମ କଥା, ଲାଷ୍ଟ ପଦକ୍ଷେପ ଆମେ ସୁଇସାଇଡ୍ କରିବୁ, ତାଙ୍କରି ସାମ୍ନାରେ ଯାଇ ସୁଇସାଇଡ୍ କରିବୁ। କେବେ ଦୂର ହେବ ବସ୍ତିବାସୀଙ୍କ ଦୁଃଖ? ସମସ୍ୟା ନେଇ କିଛି ଦିନ ତଳେ ପୀଡ଼ିତମାନେ ମେୟରଙ୍କୁ ଭେଟିଥିଲେ, ତେବେ ଗୋଟିଏ ସପ୍ତାହ ମଧ୍ୟରେ ଉପଯୁକ୍ତ ସ୍ଥାନ ଚିହ୍ନଟ ଓ ସର୍ଭେ କରି ସେମାନଙ୍କୁ ଥଇଥାନ କରିବା ପାଇଁ ମେୟର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା କେବଳ କଥାରେ ଅଟକି ଯାଇଛି। ଏ ଡହ ଡହ ଖରାରେ ଆମେ ରାସ୍ତା କଡ଼ରେ ପସରା ମେଲାଉଛୁ, ଅନ୍ୟପଟେ ରାସ୍ତାରେ ହାଟ ବସିଥିବାରୁ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଗାଡ଼ି ରଖିବାକୁ ଗ୍ରାହକଙ୍କ ପାଇଁ ଜାଗା ନାହିଁ, ସବୁଆଡ଼ୁ ନିରାଶ ହେଉଛନ୍ତି ବ୍ୟବସାୟୀ। ସମାଧାନ କରିବା ପାଇଁ କି ଯୋଜନା କରିବେ ବୋଲି କହିଛନ୍ତି, ଦେଖାଯାଉ। ଏଇ ତ ଗଲାଣି 3 ଦିନ 4 ଦିନ ହୋଇଗଲାଣି, ଆଉ 3-4 ଦିନ ପରେ ଆମେ ପୁନର୍ବାର ଆଲୋଚନା କରିବୁ। ଯଦି ସଫଳ ନ ହେବ ତାହେଲେ ନିଶ୍ଚିତ ରୂପେ ଯାହା ବ୍ୟବସାୟୀ ବନ୍ଧୁମାନେ କହୁଥିଲେ, ଆମେ ପିଲାଛୁଆ ଧରିକି ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିବେ କି ରାସ୍ତାରୋକ କରିବେ କି ଯେଉଁ ଜାଗା ତାଙ୍କଠୁ ଉଚ୍ଛେଦ କରାଯାଇଛି ସେ ଜାଗା ଭିତରେ ସେମାନେ ବସିବେ। ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ କିଛି କରିବେ, ଯଦି 7 ଦିନ ଭିତରେ ସେ ନ କରନ୍ତି ଆମେ ଆମରଣ ଅନଶନ କରିବୁ, ଆମେ ବିଏମ୍ସି ଘେରାଉ କରିପାରୁ, ଆମେ ରାସ୍ତାରୋକ କରିପାରୁ, ଆମେ ଏଇ ଜାଗା ଆମେ ଛାଡ଼ିବୁନୁ, ଆମକୁ ଏଠି ଦେବାକୁ ପଡ଼ିବ, ଆମେ ମୃତ୍ୟୁ ପର୍ଯ୍ୟନ୍ତ ଏଟା ପାଇଁ ଆମେ ଲଢ଼ିବୁ। ଯଦି ଏହି 7 ଦିନ ଭିତରେ ଆମ ସମସ୍ୟାର କୌଣସି ସ୍ଥାୟୀ ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ ବିଏମ୍ସି ଅଫିସ୍ ଘେରାଉ କରିବା ସହିତ ସେହି ଅଫିସ୍ ଆଗରେ ଆତ୍ମାହୁତି ଦେବୁ ବୋଲି ଚେତାବନୀ ଦେଇଛନ୍ତି ବ୍ୟବସାୟୀ। ଝାରପଡ଼ା ହାଟ ଉଚ୍ଛେଦକୁ ପୂରିଲା 23 ଦିନ, ନା ହୋଇଛି କୌଣସି ଥଇଥାନ ବ୍ୟବସ୍ଥା, ନା ମିଳିଛି କୌଣସି କ୍ଷତିପୂରଣ। ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ଦାବି ପୂରଣ ହେଉଛି ଓ ଏମାନଙ୍କ ଦୁଃଖ ଦୂର ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପଙ୍କ ସହିତ ଅଭିନୟ ନାୟକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।